ନମସ୍କାର ଜଗନ୍ନାଥ, ମୁଁ ପ୍ରଶାନ୍ତ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ବିକ୍ରମ ଚ୍ୟାନେଲ୍। ମୁଁ ଆଜି ଗୋଟେ ନୂଆ ଶୋରୁମ୍କୁ ଆସିଛି, ଯେଉଁଟାକି ଆମର ପ୍ରିୟଙ୍କା ମୋଟର। ଆପଣ ଜାଣିଥିବେ ପ୍ରିୟଙ୍କା ମୋଟର ବର୍ତ୍ତମାନ ଆଜି ହିଁ ଓପନିଂ ହେଇଛି, ମାନେ ଆଜି ହିଁ ଇନାଗୁରେସନ୍ ହେଇଛି। ତେଣୁ ଆମ ପ୍ରିୟଙ୍କା ମୋଟର ଯିଏ ଅଛନ୍ତି ଆମ ଓନର, ତାଙ୍କୁ ପଚାରିବେ ତାଙ୍କ ଅନୁଭୂତି କ'ଣ, ଆଜି ନୂଆ ଶୋରୁମ୍ର ଅନୁଭୂତି କ'ଣ। ଆଉ ଭାଇ ନମସ୍କାର, କେମିତି ଅଛନ୍ତି? ଆଉ ଆଜି ପ୍ରିୟଙ୍କା ମୋଟର ଯେଉଁ ନୂଆ ଓପନିଂ କରିଛନ୍ତି, ପ୍ରିୟଙ୍କା ମୋଟର ଆପଣ ନୂଆ ଓପନିଂ କରି ଆପଣ ମାନେ କେମିତି ଲାଗୁଛି? ଯେଉଁ ଲକ୍ଷ୍ୟ ଥିଲା ଆମେ ଗୋଟେ ଶୋରୁମ୍ ଓପନ୍ କରିବୁ, ଆଜି ସେଇଟା ମାନେ ପୁରା ହେଇଯାଇଛି, ଲକ୍ଷ୍ୟ ପୂରଣ ହେଇଯାଇଛି। ମାନେ ନୂଆ ଶୋରୁମ୍ କହିବାର ଲକ୍ଷ୍ୟ ଅଲରେଡି ପୂରଣ ହେଇଯାଇଛି। ବିଭିନ୍ନ ଶୋରୁମ୍ ରହୁଛି, ତ ଆପଣଙ୍କ ଶୋରୁମ୍ର ଏକ୍ସଟ୍ରା ଫ୍ୟାସିଲିଟି କ'ଣ ରହିବ? ଏକ୍ସଟ୍ରା ଫ୍ୟାସିଲିଟି ଦେଖନ୍ତୁ, ଗାଡ଼ି ଭଲ କଣ୍ଡିସନ୍ ପାଇବେ ଫାର୍ଷ୍ଟ। ସେକେଣ୍ଡ ହେଉଛି ଆପଣ ଗାଡ଼ି ଆସନ୍ତୁ, ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ପେପର ୱାର୍କ ବହୁତ ଫାଷ୍ଟ ହବ, ପେପର ୱାର୍କ ବହୁତ ଫାଷ୍ଟ ହବ, ପେପର ବହୁତ ଫାଷ୍ଟ। ଆଜ୍ଞା, ଆଚ୍ଛା, ପେପର ୱାର୍କ ଫାଷ୍ଟ, ମାନେ ପ୍ରାଇସ୍ ଉପରେ କେମିତି କ'ଣ ରହିବ? ପ୍ରାଇସ୍ ଡିସ୍କାଉଣ୍ଟ ରହିବ, ଆସିକି ଦେଖନ୍ତୁ, କଷ୍ଟମର ଦେଖିଲା ପରେ ତାଙ୍କ ଅନ୍ଟେବୁଲ୍ ନେଗୋସିଏବୁଲ୍ ଯାହା ରହିବ କଥା, ପ୍ରାଇସ୍ କଥା ହବ, ମାନେ ଅନ୍ୟ ଶୋରୁମ୍ ଠୁ କମ୍ ରହିବ? ଆଜ୍ଞା, ନିହାତି ବଜାର କମ୍ ରହିବ, ନିହାତି। ଆଉ ଗାଡ଼ିର କଣ୍ଡିସନ୍ ବହୁତ ଭଲ ରହିବ। ଆଉ ତ ଯେଉଁ ଆସୁଛନ୍ତି ଯେ ଆମ କଷ୍ଟମର ଯେଉଁ ଆଜି ଯେଉଁ ଡେଲିଭରି ହେଉଛି, ତାଙ୍କୁ କ'ଣ ଗାଡ଼ି କେମିତି କ'ଣ, ଗାଡ଼ି କଣ୍ଡିସନ୍ କେମିତି, ଭଲ କଣ୍ଡିସନ୍ ଅଛି, ଭଲ ପ୍ରାଇସ୍ ନେଉଛନ୍ତି? କଷ୍ଟମରକୁ ପଚାରନ୍ତୁ, କଷ୍ଟମରକୁ ତ ପଚାରିବି। ତାପରେ ଆମ ଶୋରୁମ୍ ଯେଉଁ ପ୍ରିୟଙ୍କା ମୋଟର ଶୋରୁମ୍ ଲୋକେସନ୍ଟା ଟିକେ କହିଲେ, ଯେହେତୁ ନୂଆ ଶୋରୁମ୍ ହେଇଛି ତ ଭିୟର ମାନେ ଜାଣନ୍ତୁ ଲୋକେସନ୍ଟା ଆକ୍ଚୁଆଲି ଜାଣନ୍ତୁ। ଲୋକେସନ୍ ହେଉଛି ପାଣ୍ଡା ଛକରୁ ଆପଣ ୟୁଟର୍ନ ନେଇକି ଆସିବେ, ଆସିଲେ 100 ମିଟର ପରେ ଆପଣ ଲେଫ୍ଟ ସାଇଡ୍ରେ ପଡ଼ିବ। 100 ମିଟର ପରେ ଲେଫ୍ଟ ସାଇଡ୍ରେ ପ୍ରିୟଙ୍କା ମୋଟର ବି ମରାହେଇଛି, ଶୋରୁମ୍ ନହେଲେ ନମ୍ବର ବି ତାଙ୍କର ବି ଡିସପ୍ଲେରେ ଫ୍ଲାସ୍ ହେଉଥିବ, ଡାଇରେକ୍ଟ ମୋତେ କଣ୍ଟାକ୍ଟ କରି ମୋତେ ଆସିପାରିବେ। ତାପରେ ଶୋରୁମ୍ ନୂଆ, ଯେହେତୁ ନୂଆ ଶୋରୁମ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ କେମିତି ଦେଖନ୍ତୁ, ତାପରେ ନୂଆ ଶୋରୁମ୍ ସପୋର୍ଟ କରନ୍ତୁ। ତା କଣ୍ଡିସନ୍ ତ ଗାଡ଼ି ଆପଣ ଦେଖିବେ, ନିଜେ ଆସି ଦେଖିବେ, ତାପରେ ଟେଷ୍ଟ ଡ୍ରାଇଭ୍ କରିବେ, ତା ମେକାନିକ୍ ଆଣିକି ଚେକ୍ କରିବେ, ସବୁକିଛି କରିବେ, କିନ୍ତୁ ଆପଣ ନିଜେ ଆସି ଦେଖନ୍ତୁ ଶୋରୁମ୍ କେମିତି କ'ଣ ଅଛି। ତା ଭାଇ ତ କହିଲେ ଶୋରୁମ୍ ହେଉଛି ନୂଆ ଶୋରୁମ୍, ନୂଆ ଶୋରୁମ୍ର ଫ୍ୟାସିଲିଟି କ'ଣ ହେଉଛି, ମାନେ ବହୁତ ଶସ୍ତା ପ୍ରାଇସ୍ ପାଇବେ, ଆଉ ଗାଡ଼ିର କଣ୍ଡିସନ୍ ବହୁତ ଭଲ ପାଇବେ, ତା ପେପର୍ ୱାର୍କ ବି ବହୁତ ଜଲ୍ଦି ଏଇ ଶୋରୁମ୍ରେ ହେଇଯିବ। ତ ଆପଣ ଶୋରୁମ୍କୁ ଆସି ଭିଜିଟ୍ କରନ୍ତୁ, ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ, ତାପରେ ଆପଣ ଯଦି ଗାଡ଼ି ଚଏସ୍ ହେଉଛି ଇମିଡ଼ିଏଟ୍ ପର୍ଚେଜ୍ କରନ୍ତୁ। ତା ନେକ୍ସଟ ଆମ ପଚାରିଦେବ ଆମ ଯେଉଁ କଷ୍ଟମର ଆଜି ଗାଡ଼ି, ତାପରେ ଶୋରୁମ୍ ଖୋଲୁ ଖୋଲୁ ଆଜି ମେନ୍ କଥା ହେଉଛି, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଶୋରୁମ୍ ଆଜି ନୂଆ ଇନାଗୁରେସନ୍ ହେଉଛି, ଇନାଗୁରେସନ୍ ତିନିଟା ଗାଡ଼ି ହେଉଛି ଡେଲିଭରି, ପ୍ରଥମ ଗାଡ଼ି ଅଲରେଡ଼ି ଡେଲିଭରି ହେଇସାରିଛି, ତେଣୁ ସେ ଟାଇମ୍ ମୁଁ ପହଞ୍ଚି ନଥିଲି, ତେଣୁ ଏବେ ଗୋଟେ ସେକେଣ୍ଡ ଗାଡ଼ି ଡେଲିଭରି ଯେଉଁ ଆଗ୍ନର ଅଛି, ଆଗ୍ନର ଅଛି, ତ ଦେଖୁଛନ୍ତି ପୁରା ବେଲୁନ୍ ଫେଲୁନ୍ ସଜା ହେଇଛି, ପୁରା କେମିତି ଫିତା ବି ମରା ହେଇଛି, ଯେଉଁ ଭାଇ ନେଉଛନ୍ତି ସେ କେଉଁଠିକା ଭାଇ, କେମିତି କେମିତି ପ୍ରାଇସ୍ ନେଲେ ତାଙ୍କୁ ପଚାରିଦେବା, ତେଣୁ ଆଗ୍ନର ତ ଯେଉଁ ଭାଇ ନେଉଛନ୍ତି ତାଙ୍କୁ ଆମେ ପଚାରିଦେବା। ଆଉ ଭାଇ ନମସ୍କାର, ନମସ୍କାର। ଆଉ କେମିତି କ'ଣ ଅଛନ୍ତି, ଭଲ ଅଛନ୍ତି ତ? ଭଲ ଆଜ୍ଞା। ଆଉ ଆପଣଙ୍କ ନାଁଟା କ'ଣ କହିଲେ? ମନୋଜ। ଆଉ କେଉଁଠୁ ଆସିଥିଲେ? ଏଇ ପାଖ ନୂଆଗାଁରୁ ଆସିଥିଲି, ସାମନ୍ତରାୟପୁର, ଏଇ ପାଖରୁ ଆସୁଛନ୍ତି। ଆଉ ଯେଉଁ ଆଗ୍ନର ଯେଉଁ ନେଲେ କେତେ କ'ଣ ପ୍ରାଇସ୍ ନେଲେ? 465। ନେଗୋସିଏସନ୍ କଲେ, ନେଗୋସିଏସନ୍ କରିକି ନା, ନେଗୋସିଏସନ୍ କରି 465। କ'ଣ କ୍ୟାସ୍ ନେଲେ, ଫାଇନାନ୍ସ ନେଲେ? କ୍ୟାସ୍ ଡାଇରେକ୍ଟ କ୍ୟାସ୍ ପେମେଣ୍ଟ କରି ନେଲେ। ଆଉ ଯେଉଁ ଶୋରୁମ୍, ଏଇ ଯେଉଁ ଆମ ପ୍ରିୟଙ୍କା ମୋଟର ନୂଆ ଶୋରୁମ୍ ହେଇଛି, ତ ନୂଆ ଶୋରୁମ୍ ଆସିକି ଆପଣ କେମିତି କ'ଣ ଲାଗୁଛି? ନାଇଁ ଭଲ ଲାଗୁଛି ତ, ଭଲ ଲାଗୁଛି। ଦୁଇ ତିନି ଥର ଆସିଲି, ଦେଖିଲା ପରେ, ନେଗୋସିଏସନ୍ କଲା ପରେ ଫାଇନାଲ୍ ହେଲା ପରେ ଆଜି ନେଉଛି। ଦୁଇ ତିନି ଥର ଆସିକି ଦେଖିଲା ପରେ ଫାଇନାଲ୍ ହେଲା ପରେ, ତାପରେ ଗାଡ଼ିର କଣ୍ଡିସନ୍ ଭଲ ଅଛି, ସବୁ ଚେକ୍ କରିଛନ୍ତି? ମାନେ ଗାଡ଼ିର କଣ୍ଡିସନ୍ ଦେଖି ସବୁ ମାନେ ଡ୍ରାଇଭ୍ କରିଛନ୍ତି, ଟେଷ୍ଟ ଡ୍ରାଇଭ୍ ସବୁ ଚେକ୍ କରି ଗାଡ଼ି ଦେଇଛନ୍ତି? ହଉ ଠିକ୍ ଅଛି। ଆଉ ଆଉ ଯେଉଁ ଆମର ଯେଉଁ ଯିଏ ଅନର ଅଛନ୍ତି, କି ଆମ ଯେଉଁ ଅଛନ୍ତି ପ୍ରିୟଙ୍କା ମୋଟର, ତାଙ୍କ ସହିତ ମାନେ ବିହେଭର କେମିତି କ'ଣ? ଭଲ। ଯଦି ଆପଣ ନେକ୍ସଟ ଟାଇମ୍ ଆପଣଙ୍କର କିଏ ବନ୍ଧୁ ବାନ୍ଧବ ହୁଅନ୍ତୁ, କିମ୍ବା ଆପଣଙ୍କର କିଏ ସାଙ୍ଗସାଥି ହୁଅନ୍ତୁ, ଯଦି ଗାଡ଼ି ଫାଡ଼ି ଦରକାର ହୁଏ, ତାଙ୍କୁ ରେକମେଣ୍ଡ କରିବେ? ସବୁ ଅଲରେଡ଼ି କହିସାରିଲେଣି, ମାନେ ଶୋରୁମ୍କୁ ଆସନ୍ତୁ, ଦେଖନ୍ତୁ, ଭଲ ଗାଡ଼ି ଦେଉଛନ୍ତି, ଭଲ ପ୍ରାଇସ୍ ଦେଉଛନ୍ତି, ତ ଅଲରେଡ଼ି ରେକମେଣ୍ଡ କରିବେ। ତାହେଲେ ଆପଣ ଯେଉଁ ଏଇ ଶୋରୁମ୍ ଗାଡ଼ି ନେଇକି ଆପଣ ନିଜେ ସାଟିସ୍ଫାଏ ଅଛନ୍ତି? ତ ଦେଖନ୍ତୁ ସେ ଭାଇ ତ ଗାଡ଼ି ଶୋରୁମ୍ ପ୍ରିୟଙ୍କା ମୋଟର ଗାଡ଼ି ନେଇକି ସେ ସାଟିସ୍ଫାଏ ଅଛନ୍ତି, ଯଦି ଆପଣ ବି ସାଟିସ୍ଫାଏ ହେବାକୁ ଚାହୁଁଛନ୍ତି, ପ୍ରିୟଙ୍କା ମୋଟରକୁ ଆସନ୍ତୁ, ଆଉ ଗୋଟେ ଭଲ ଗାଡ଼ି ଦେଖି ଯେଉଁ ଗାଡ଼ି ଚଏସ୍ ହେଉଛି ସେ ଗାଡ଼ି ନିଅନ୍ତୁ, ଆଉ ନିଜେ ସାଟିସ୍ଫାଏ ହୁଅନ୍ତୁ, ତାପରେ ଭଲ ଫ୍ୟାସିଲିଟି ବି ଦେଉଛନ୍ତି, ତାକୁ ଅନର୍ସିପ୍ ଇନ୍ସୁରାନ୍ସ କରିକି ଦେବେ କହୁଛନ୍ତି? ହଁ ହଁ, କରିକି ଦେବେ, ଯଦି 7 ଦିନ ଭିତରେ ହେଇଯିବ। ହଁ ଠିକ୍ ଅଛି, ଅନର୍ସିପ୍ ଇନ୍ସୁରାନ୍ସ ବି କରିକି ଦେଉଛନ୍ତି, ଭଲ ଫ୍ୟାସିଲିଟି, ତାପରେ ବି ଆଉ ଏକ୍ସଟ୍ରା ଫ୍ୟାସିଲିଟି ଯାହା ଅଛି ସେ ଆମ ଷ୍ଟକ୍ ଦେଖିଲା ପରେ ସବୁ ଜଣା ପଡ଼ିବ, କିନ୍ତୁ ଏବେ ଯେହେତୁ ଓପନିଂ ହେଇଛି, ଆମ ଗାଡ଼ିର ଡେଲିଭରି ହେଉଛି, ଡେଲିଭରି ଟାଇମ୍ରେ ଆମ ଭାଇଙ୍କୁ ପଚାରିଦେଲେ କ'ଣ କ'ଣ ଫ୍ୟାସିଲିଟି ଅଛି, ଭାଇ ତ ପୁରା ସାଟିସ୍ଫାଏ, ଠିକ୍ ଅଛି, ଭାଇ ତ ଆମେ ଚାବି ଆମେ ଦେବା, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଗାଡ଼ି ଆମର ଡେଲିଭରି ହେବାକୁ ଅଛି, ଯେଉଁଟାକି ଆମ ହ୍ୱାଇଟ୍ କଲର୍ ହୁଣ୍ଡାଇ ଔରା ଅଛି, ଆମ ସେ ପୁରୀ କଷ୍ଟମର ନେଉଛନ୍ତି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ତେଣୁ ସେଥିପାଇଁ ଭିଡ଼ିଓଟା କରିଦେଇଛୁ। ଇଏ ହେଉଛି 2020 ମସିହାର ଗାଡ଼ି ଅଛି,
ଆଉ ଗାଡ଼ି କଣ୍ଡିସନ୍ ତ ବହୁତ ଭଲ ଅଛି। ଆର ଆସ୍କିଂ ପ୍ରାଇସ୍ ଥିଲା 680 ଥିଲା, ଆଉ ନେଗୋସିଏଟ୍ ହେଇକି 660 ସେ କଷ୍ଟମର୍ ନେଲେ, ଯେଉଁଟାକି ଆମ ରିଫାଇନାନ୍ସରେ ନେଲେ, ରିଫାଇନାନ୍ସରେ ବି ତାଙ୍କର ଆପ୍ରୁଭ୍ ହୋଇଯାଇଛି। ସେ ଅଲରେଡ଼ି ଆଜି ଡେଲିଭରି ହିଁ ନେବେ, ଯେଉଁଟା ମାନେ ଯେଉଁଟାକି 150,000 ଡାଉନ୍ ପେମେଣ୍ଟରେ ସେ ଗାଡ଼ି ନେଇଗଲେ। 150,000 ଡାଉନ୍ ପେମେଣ୍ଟ ଦେଇକି ହୁଣ୍ଡାଇ ଓରା ଗାଡ଼ି ନେଇଗଲେ। ସେଇଟା ଡେଲିଭରି ପାଇଁ ସବୁକିଛି ରେଡ଼ି ଅଛି, ଯେହେତୁ କଷ୍ଟମର୍ ଆସିନାହାନ୍ତି ସେଥିପାଇଁ ତାଙ୍କୁ ୱେଟିଂ କରାଯାଇଛି ସେ ଗାଡ଼ିଟି।